ନମସ୍କାର ସାଙ୍ଗମାନେ, ଆଜି ଥିଲା ମଙ୍ଗଳବାର। ସ୍ୱାମୀକୁ ମୋର କହିଲି ବଡ଼ କଷ୍ଟରେ ଟିକେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଛି। ଜମାରୁ ଶୁଣିଲେନି, ବଡ଼ ବାଧ୍ୟ କଲାରୁ ହଁ କଲେ। ଦେଖୁନାହାନ୍ତି କେମିତି ମୋ ଝିଅ ଆଉ ତା ବାବା କଥା ହେଉଛନ୍ତି। ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲାଣି। ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲାଣି, ତା ସାଙ୍ଗରେ ଗୋଟେ ପ୍ଲେଟ୍ ଚାଉମିନ୍ ବି ହେଇଯିବ ଯଦି ଭଲ ଲାଗିବ। କ'ଣ? ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଲାଣି। ନାହିଁ କରନି, ନାହିଁ କରନି, ହଉ ପ୍ଲିଜ୍। ପଇସା ନାହିଁ, ପଇସା ନାହିଁ। ଅଛି, ଅଛି। ନାଇଁ ଲୋ। ଝିଅ, ବାବାର ପଇସା ନାହିଁ। ମୋ ଝିଅ ହଁ କଲାଣି, ବାବାର ପଇସା ଅଛି। କ'ଣ କ'ଣ କହିଲୁ? ମୋ ପାଖରେ ପଇସା କାହିଁ? ଆଉ ଯେ ତମେ ମାର୍କେଟକୁ ଯାଇକି ସବୁ ପଇସା ଆଣୁଛ, ସେଟାକ କ'ଣ ସରି ଯାଉଛି ନା ଅଛି ବା? ନାଇଁ ଲୋ। କୋଉଠି? ମୋ କୋଉ ପାଖରେ କୋଉ ପଇସା। କୋଉଠୁ ବାବା ପଇସା ଆଣୁଛନ୍ତି? ମାର୍କେଟରୁ ଯୋଉ ପରିବା କିଣିକି ଆମେ ସବୁ ଗୋଟେ ଗୋଟେ ଅଙ୍କଲ ମାନଙ୍କୁ ଦଉଛନ୍ତି ପଇସା। ପଇସା ତୋ ମାମା ପାଖରେ ଅଛି, ତୋ ମାମା ପାଖରେ। ମୋ ପାଖରେ ପଇସା କାହିଁ? ମାମା ପାଖରେ ନାହିଁ। ମାମା ଯୋଉ ନେଇଯାଉଛି 50, 100, 150, ସେଟା କୁଆଡ଼େ ଗଲା? ସେଟାକ ତ ମମି ନଉଛି, ତମେ କିନ୍ତୁ ମମି ତୁ ଗୋଟେ ଗୋଟେ। ଆଉ ଛାଡ଼ ମ, ତମେ ଗୁପଚୁପ୍ ଖାଇବାକୁ ନବ ନା ନାଇଁ କୁହ? ନହେଲେ ଆଜି ଘରେ ରୋଷେଇ ବନ୍ଦ, ଷ୍ଟ୍ରାଇକ୍। ପଇସା ନାହିଁ ପରା। ପଇସା ଇଏ 20 ଟଙ୍କା, ସିଏ 20, 40 ଟଙ୍କା ହେଇଗଲେ ହେଇଯିବ। ହଉ ହଉ ହଉ, ପ୍ଲିଜ୍ ପ୍ଲିଜ୍। ଝିଅ, ଯିବା? ଏ ମୋ ଝିଅ ହଁ କଲାଣି। ମତେ ନହେଲେ ନାଇଁ, ମୋ ଝିଅକୁ ଟିକେ ନେଇକି ଯାଅ। ଯିବୁ? ହଉ ଦିଅ, ଚାଲ ଆଉ ଚାଲ। ଇଏ ଇଏ, ଯିବା, ରେଡି? ଚାଲ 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 ଚାଲ। ବଡ଼ କଷ୍ଟରେ ବାଧ୍ୟ କଲା ପରେ ସ୍ୱାମୀ ମୋର ହଁ କଲେ ଗୁପଚୁପ୍ ଖାଇବା ପାଇଁ ଯିବା ପାଇଁ। ଚାଲିଲୁ ଆମେ ଗୁପଚୁପ୍ ଖାଇବା ପାଇଁ। ଦେଖନ୍ତୁ, ଏଇଠି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ପାଖରେ ନେଇକି ପହଞ୍ଚେଇ ଦେଲେ। ଫାଷ୍ଟଫୁଡ଼୍ ମାନେ ଏଠି ଖାଲି ରୋଲ୍ ହିଁ ମିଳୁଛି ମ, ଆଉ କିଛି ମିଳୁନି। ତ ସେଇଠି ମୁଁ ଟିକେ ସାଇଟ୍ ହେଇଗଲି। ସେ କହିଲେ କି ମୁଁ କାହିଁ ଏକୁଟିଆ ଛିଡ଼ା ହେବି, ମୁଁ ବି ଟିକେ ଭିଡ଼ିଓ ବନେଇଦେବି, କେମିତିଆ ସେ ରୋଲ୍ ତିଆରି କରୁଛନ୍ତି। ଦେଖନ୍ତୁ, ସେ କେମିତିଆ କେମିତି ରୋଲ୍ ତିଆରି କରୁଛନ୍ତି। ଦେଖନ୍ତୁ, ଭାଇ ଆମର କେମିତିଆ ପରଟା ଗୁଡ଼ିକୁ ସବୁ ଏପଟକୁ ସେପଟ, ଏପଟକୁ ସେପଟ, ଏପଟକୁ ସେପଟ କରୁଛନ୍ତି। ଏହାକୁ ଦେଖି ସ୍ୱାମୀଙ୍କର ମୋର ମୁଣ୍ଡ ବୁଲେଇଲା। ସେ କହିଲେ, ନାଇଁ ଥାଉ, ମୁଁ ଆଉ କରିପାରିବିନି। ବାସ୍, ସେତିକି ହିଁ ବନ୍ଦ କରିଦେଲେ। ଏବେ ଆମର ରୋଲ୍ ହେଇଗଲା ପୁରା ରେଡ଼ି। ଭାଇ ଆମର ଟିସୁ ପେପରରେ ଗୁରେଇ ଗାରେଇକି ଆମକୁ ଦେଇଦେଲେ। ଏବେ ଆମର ଖାଇବା ଷ୍ଟାର୍ଟ। ମୋର ରୋଲ୍ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା। ସ୍ୱାମୀ ମୋର ଟିକେ ଖାଇଦେଇ ମୋତେ ଆଉ ଟିକେ ଦେଇଦେଲେ। ଦେଖୁନାହାନ୍ତି, ଏପଟେ ମୋ ଝିଅ ବି କହୁଛି, ମାମା, ମୋତେ ବି ଟିକେ ସେଇଥିରୁ ଦେଇଦେ। ସେ ଟିକେ, ମୁଁ ଟିକେ, ସେ ଟିକେ, ମୁଁ ଟିକେ କରିକି ସବୁ ଶେଷ କରିଦେଲେ। ରୋଲ୍ ଖାଇସାରିଲା ପରେ ଆମେ ଚାଲିଲୁ ଗୁପଚୁପ୍ ଷ୍ଟଲ୍ ପାଖକୁ। ସ୍ୱାମୀ ମୋର ମନା କଲେ, ଗୁପଚୁପ୍ ମୁଁ ଖାଇବିନି। ଭାଇ ଆମର ଗୋଟେ ଗୋଟେ କରିକି ପାଞ୍ଚଟି ଗୁପଚୁପ୍ ଦେଲେ, 25 ଟଙ୍କାଟି ନେଲେ। କିନ୍ତୁ ଗୁପଚୁପ୍ର ଟେଷ୍ଟ ସେତେ ବି ଭଲ ନଥିଲା, ବହୁତ ଘଟିଆ ଥିଲା। ଅର୍ଡ଼ର ତ କରିଦେଇଥିଲୁ, କ'ଣ କରିବୁ? ଯାହା ଯେମିତି କରିକି ଗୁପଚୁପ୍ ଖିଆ ଆମର ସରିଲା। ଏବେ ଆମର ଗୁପଚୁପ୍ ଖିଆ ସରିଲା। ଗୁପଚୁପ୍ ଖାଇସାରିଲା ପରେ ସ୍ୱାମୀ ମୋର ଭାଇଙ୍କ ମୁହଁକୁ ଟିକେ କ୍ୟାମେରା ଫୋକସ୍ କଲେ। ଭାଇ ଆମର କହୁଛନ୍ତି, ନା ନା, ମୋର ଏଇ ସୁନ୍ଦର ମୁହଁଟାକୁ ଆପଣ ୟୁଟ୍ୟୁବରେ ଆଣନ୍ତୁନି। ତ ଏମିତି କରି ଆଉ ସନ୍ଧ୍ୟାବେଳଟା ଆମର ଗୁପଚୁପ୍ ଆଉ ରୋଲ୍ ଖାଇବାରେ କଟିଗଲା। ଭାଇ ଆମର ଏଇଠି ଗୋଟେ ଶୁଖିଲା ଗୁପଚୁପ୍ ବି ମୋତେ ଦେଇଦେଲେ। ଗୁପଚୁପ୍ ରୋଲ୍ ଖାଇ ମନ ଖୁସି କରି ଘରକୁ ପଳେଇ ଆସିଲୁ। ଆଜି ସନ୍ଧ୍ୟାର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।